हेलो फ्रेंड्स। तो आज हम साइंस पढ़िया टेक्स्ट बुक्स फॉर क्लास VI षष्ठ श्रेणी। प्रथम विषय होछि व्हेयर डज इट कम फ्रॉम फूड। चैप्टर 1 फूड। Food. Where does it come from? What did you eat at home today? Find out what your friend ate today. Did you eat the same kind of food yesterday? No. And today? No. If we are living in hostel, then we both are eat the same food. We all eat different kinds of food at different times, isn't it? Yes. तापर एक्टिविटी दिखाई नेम ऑफ द स्टूडेंट एंड एपटे फूड आइटम। अच्छा तापर आसला इंग्रेडिएंट। एटी कहला देयर आर सीम्स टू बी सो मच वेराइटी इन द फूड दैट वी ईट। व्हाट आर दीज फूड आइटम मेड ऑफ? थिंक अबाउट राइस कुक्ड एट होम। वी टेक रो राइस एंड बॉयल इट इन वाटर। Just two materials or ingredients are needed to prepare a dish. आमर भात जो रोषे होची घर मानकरे सेटा तैयारी होगा पई केवल दुईटा ही जिनस दरकार होता है बोल के ठीक लिखा है। गोटे है राइस आ गोटे है बॉयल वाटर गरम पानी चावल एवं गरम पानी दरकार। टू इंग्रेडिएंट जस्ट टू मटेरियल और टू इंग्रेडिएंट्स आर नीडेड टू प्रिपेयर ए डिश ऑफ बॉइल्ड राइस। On the other hand, some food items are made with many ingredients. To prepare vegetable curry, we need different kinds of vegetables, salt, spice, oil and so on. हाँ जिते बेलू आम पनीपरिया तरकारी जिते बेलू आम तैयारू से डिफरेंट टाइप रो इंग्रेडिएंट आम यूज करता किंतु केवल भात जिते बेलू आम भात रोषे करूँ से केवल दुईटा ही इंग्रेडिएंट दुईटा ही मटेरियल यूज करता। गोटे हूँ चाउल एवं पानी एवं बॉइल्ड वाटर जोटा गरम पानी एवं तरकारी पनीपरिया तरकारी जोटा आम रोषे हुए से विभिन्न प्रकार पनीपरिया सब मिसी थाए लुण मिसी थाए मसला सब मिसी थाए तेल मिसी थाए यही कथा। तापर एक्टिविटी 2 रे रही गोटे टेबुल रही जो गोटे फूड आइटम लिखा हे तापर इनग्रेडिएंट जमी रोटी व चपाती सेटा अटारू तैयारी एवं वाटर मध्य मिसी। डाल डाल रे पल्सेस वाटर सॉल्ट ऑयल घी स्पाइस ये सब जिनस मिसिक डालटा तैयारी तापर आसला फूड मटेरियल्स एंड सोर्सेस। इट मे बी इजी फॉर अस टू गेस द सोर्स of some of the ingredients that we list in table 1.2. Fruits and vegetables, for instance, where do they come from? Plants, of course, yes. What are the sources of rice or wheat? You may have seen paddy or wheat fields with rows and row of plants which gives us these grains. And then there are food items like milk, egg, meat which come from animal. तेबे आमे जो 1.2 नंबर टेबुल रे एटा 1.2 नंबर टेबुल रे आमे जो गोटे साइड रे खाद्यर आइटम सब खाद्य आइटम सब लिखले एवं अन्य साइड रे तार इंग्रेडिएंट केउ इंग्रेडिएंट रो से खाद्य आइटमटा तैयारी होईछि। तेबे से जो इंग्रेडिएंट गुडी को निहाती हमर केउट तो गोटे सोर्स रु तो आसीथिबो ना नले केमती तैयारी हला। फूडटा तैयारी हेबा पई जो इंग्रेडिएंट दरकार होछि से इंग्रेडिएंटटा निहाती कोन से गोटे सोर्स रु आस्तिबो। तेज से सोर्स कौन कौन सब रही से सोर्स आमर रही दीटा आइदर प्लांट रू आसो ना एनिमल आसो। पूरा बेसिक सोर्स जदि मूल सोर्स जदि कोटा बाछा जाए ताले सेटा दीटा रही गोटे प्लांट रही आ गोटे एनिमल रही से दीटा जिनस ही किसी सोर्सेस बा किसी इनग्रेडिएंट आमर प्लांट सोर्स रु आसुची आउ किसी इनग्रेडिएंट एनिमल सोर्स रु आसुची। एनिमल सोर्स रो गुड आसी से सब आगको पड़िबा फिर भी हम कह दउची एनिमल सोर्स रु आसुची हमर मांस आसुची अंडा आसुची एवं जो हमर चर्बी जोटा फैट जोटा आसुची सेटा भी आसुची। किंतु प्लांट रो कोन आसी प्लांट रो सब किछ आसुची गहम आसुची
ଗହମରୁ ଆମର ରୁଟି ତିଆରି ହେଉଛି, ଆମର ବାଜରା, ମାଣ୍ଡିଆ, ସୋରିଷ, ଆମର ଧାନରୁ ଚାଉଳ ହେଉଛି, ଏମିତି ବହୁତ ସାରା ରହିଛି। ଯେଉଁ ଶାଗ ଆସୁଛି, ଆମର ଡାଲି ଜାତୀୟ ଯେତିକି ସବୁ ଅଛି, ତେବେ ପ୍ଲାଣ୍ଟରୁ ଏସବୁ ଜିନିଷ ଆସୁଛି। ଆକ୍ଟିଭିଟି 3 କ'ଣ କହିଛି? ଲେଟ୍ ଅସ୍ ଟେକ୍ ଦ ଫୁଡ୍ ଆଇଟମ୍ ଲିଷ୍ଟେଡ୍ ଆର୍ଲିୟର୍ ଆଣ୍ଡ ଟ୍ରାଏ ଟୁ ଫାଇଣ୍ଡ ଆଉଟ୍ ହ୍ୱେୟାର୍ ଦେ କମ୍ ଫ୍ରମ୍ ଦ ଇନଗ୍ରେଡ଼ିଏଣ୍ଟସ୍ ଆଣ୍ଡ ଦେୟାର ସୋର୍ସେସ୍। ସମ୍ ଏକ୍ଜାମ୍ପଲ୍ସ ଆର୍ ସୋନ୍ ଇନ୍ ଦ ଟେବୁଲ୍ 1.3। ଆଚ୍ଛା, ଏ ଦେଖିପାରୁଥିବ ଧାନ ଚାଷ କେମିତି ହେଇଛି। ତାପରେ ଶଗଡ଼ ଏ ଧାନ ଚାଷକୁ ଅମଳ କରିକି ଚାଷୀ ଭାଇ ଆମର ଧାନ ସବୁ କ୍ଷେତରୁ ଘରକୁ ନେଉଛନ୍ତି ଶଗଡ଼ ଗାଡ଼ିରେ। ହଁ, ତାପରେ ଏପଟେ ଆମର ରହିଲା ଟେବୁଲ୍ 1.3। ଏଇଟା ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ଟୁ ପ୍ରିପେୟାର ଫୁଡ୍ ଆଇଟମ୍ସ ଆଣ୍ଡ ଦେୟାର ସୋର୍ସ। ଏଠି ହେଲା ଫୁଡ୍ ଆଇଟମ୍ ରହିଲା ଇଡଲି। ଇଡଲି ତିଆରି ହେବା ପାଇଁ କ'ଣ କ'ଣ ଦରକାର? ରାଇସ୍ ଦରକାର, ଉରଡ଼ ଡାଲ ଦରକାର, ସଲ୍ଟ ଦରକାର, ୱାଟର ଦରକାର। ଆଚ୍ଛା, ରାଇସ୍ଟା କେଉଁଠୁ ତିଆରି? ରାଇସ୍ର ସୋର୍ସ କେଉଁଠି? ପ୍ଲାଣ୍ଟ। ଉରଡ଼ ଡାଲର ସେଇ ପ୍ଲାଣ୍ଟ। ସଲ୍ଟଟା ତ ଆମର ସମୁଦ୍ର ପାଣିରୁ ଲୁଣ ମରା ହେଉଛି। ତାପରେ ୱାଟରଟା ଆମର ତ ନର୍ମାଲ୍ ପାଣି ନ୍ୟାଚୁରାଲ୍ ସୋର୍ସ, ଆଉ କ'ଣ। ତାପରେ ଆସିଲା ଚିକେନ୍ କରି। ଚିକେନ୍ କରିରେ ଆମର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର ହେଉଛି? ଚିକେନ୍ କରିରେ ଆମର ଚିକେନ୍ ଦରକାର ହେଉଛି ସାଧାରଣତଃ। ତାପରେ ଆସିଲା ସ୍ପାଇସ୍, ମସଲା, ଅଏଲ୍ ବା ଘି, ଆମର ତେଲ ଯେଉଁଟା, ତାପରେ ୱାଟର। ଚିକେନ୍ଟା କେଉଁଠୁ ଆସୁଛି? ଚିକେନ୍ଟା ଆମର ଆନିମଲ୍ରୁ ଆସୁଛି, ଆନିମଲ୍ ସୋର୍ସ। ସ୍ପାଇସ୍, ମସଲାରେ ଯେଉଁ ଜିନିଷ ସବୁ ରହିଛି ସେଇଟା ପ୍ରାୟତଃ ସବୁ ପ୍ଲାଣ୍ଟ ଉପରକୁ, ଯଦି ପୁରା ବେସିକ୍ ମୂଳକୁ ଯଦି ଯିବା ତାହେଲେ ଆମର ସ୍ପାଇସ୍ଟା ଆମର ପ୍ଲାଣ୍ଟରୁ ହିଁ ଆସିଛି। ତାପରେ ଅଏଲ୍ ବା ଘି, ଘିଟା ଯେଉଁଟା ପ୍ଲାଣ୍ଟ ବି ହେବ, ଆନିମଲ୍ ବି ହେବ। ଯଦି ସୋରିଷ ତେଲ ତାହେଲେ ସେଇଟା ପ୍ଲାଣ୍ଟରେ ହେବ। ଏଇ ହେଲା କଥା। ଆଉ ଯଦି ଆମର ଘି ଯେଉଁ ଜିନିଷଟା, ତାହେଲେ ଆମର ଗାଈ ଠାରୁ ଆମେ ଯେଉଁ କ୍ଷୀର ପାଉଛେ, କ୍ଷୀରରୁ ଆମର ଘିଅଟା ତିଆରି ହେଉଛି। ଏଇ ହେଲା କଥା। ତେଣୁ ଅଏଲ୍ ବା ଘିଟା ଯେଉଁଟା ଆମର ସେଇଟା ପ୍ଲାଣ୍ଟ ଆଉ ଆନିମଲ୍ରୁ ଆସୁଛି। ତାପରେ ୱାଟର ତ ନ୍ୟାଚୁରାଲ୍ ସୋର୍ସ। ତାପରେ ଆସିଲା କ୍ଷୀରଟାରେ କ'ଣ କ'ଣ ମିଶିଛି ଇନଗ୍ରେଡ଼ିଏଣ୍ଟ? କ୍ଷୀରରେ ମିଶିଛି ଆମର ମିଲ୍କ, ରାଇସ୍, ସୁଗାର। ମିଲ୍କଟା ଆମର କେଉଁଠୁ ଆସିଛି? ମିଲ୍କଟା ଆସୁଛି ଆମର ଆନିମଲ୍ ଠାରୁ। ରାଇସ୍ଟା କେଉଁଠୁ ଆସୁଛି? ରାଇସ୍ଟା ଆସୁଛି ପ୍ଲାଣ୍ଟ ଠାରୁ। ସୁଗାରଟା କେଉଁଠୁ ଆସୁଛି? ସୁଗାର ବି ଆମର ଆସୁଛି ପ୍ଲାଣ୍ଟ ଠାରୁ। ତାହେଲେ what do we conclude from activity 3? Plants are the sources of food ingredient like grains, cereals, vegetables and fruits. Animals provide us milk, meat, eggs, etc. Cows, goats and buffaloes are the some common animals which gives us milk. Milk and milk products like butter, cream, cheese and curd, these are used all over the world. ଆଚ୍ଛା, ତାହେଲେ ଆମର କ'ଣ କହିଲା? ତା କହୁଛି ଯେ ପ୍ଲାଣ୍ଟ ସୋର୍ସରୁ କିଛି ଇନଗ୍ରେଡ଼ିଏଣ୍ଟ ଆସିଥାଏ ଏବଂ ଆନିମଲ୍ ସୋର୍ସରୁ ମଧ୍ୟ କିଛି ଇନଗ୍ରେଡ଼ିଏଣ୍ଟ ଆସିଥାଏ। ଆନିମଲ୍ ସୋର୍ସରୁ ଏଠି ଲେଖିଛି ଯେମିତି କ୍ଷୀର ଆସିଛି, ମାଂସ ଆସିଛି, ଅଣ୍ଡା ଆସୁଛି। ତେବେ ଆମର ଯେଉଁ ଗାଈ, ଛେଳି ଏବଂ ଅନ୍ୟ ଆନିମଲ୍ ସବୁ ରହିଛନ୍ତି ସେମାନଙ୍କ ଠାରୁ ଆମେ କ୍ଷୀର ପାଇଥାଉ। ଏବଂ କ୍ଷୀର ପାଉଛୁ ମାନେ କ୍ଷୀର ଠାରୁ ଆମେ ବଟର୍ ପାଇବା, କ୍ରିମ୍ ପାଇବା, ଆମର ଚିଜ୍ ପାଇବା, କର୍ଡ଼ ପାଇବା, ଏସବୁ ଜିନିଷ ଆମେ ପାଇଥାଉ। ଆଚ୍ଛା, ତାପରେ ଆସିଲା ପ୍ଲାଣ୍ଟ ପାର୍ଟସ୍ ଆଣ୍ଡ ଆନିମଲ୍ ପ୍ରଡ଼କ୍ଟସ୍ ଆଜ୍ ଫୁଡ଼୍। ପ୍ଲାଣ୍ଟସ୍ ଆର୍ ୱାନ୍ ସୋର୍ସ ଅଫ୍ ଆୱାର ଫୁଡ଼୍ ହୁଇଚ୍ ପାର୍ଟସ୍ ଅଫ୍ ଏ ପ୍ଲାଣ୍ଟ। We eat many leafy vegetables. ଆଚ୍ଛା, we eat fruits of some plants, sometimes roots, sometimes stems and even sometimes flower. ଆଚ୍ଛା, we eat many leafy vegetables କହିଲେ ଦେଖିବା କେଉଁ ସବୁ ଆମେ ସବୁ ପତ୍ର ଜାତୀୟ ପନିପରିବା ସବୁ ଆମେ ଖାଇଥାଉ? ଫୁଲକୋବି, ତାପରେ ଆସିଲା ଆମର ପାଳଙ୍ଗ ଶାଗ, ଆମର ପୋଇ, ସଜନା ଶାଗ, ଏସବୁ ଜିନିଷ ରହିଛି ଯେଉଁଗୁଡ଼ିକର କି ଆମେ ପତ୍ର ଗୁଡ଼ିକ ବି ଆମେ ଖାଇ ଦେଇଥାଉ, ପତ୍ର ଭେଜିଟେବୁଲ୍ ଗୁଡ଼ିକୁ ଖାଇ ଦେଇଥାଉ। ଫ୍ରୁଟ୍ସ, କ'ଣ ସବୁ ପ୍ଲାଣ୍ଟ ରହିଛି ଯାହାର ଆମେ ଫ୍ରୁଟ୍ ଗୁଡ଼ିକ ଖାଇଥାଉ? ବହୁତ ସାରା ରହିଛି। ତରଭୁଜ, ୱାଟରମେଲନ୍, ତାପରେ ଆସିଲା ଆମର ନଡ଼ିଆ, ତାପରେ ଆସିଲା ଆମର ଆମ୍ବ, ତାପରେ ଆସିଲା ଆମର ଆଳୁ, ବହୁତ ସାରା ରହିଛି ଯାହାର କି ଆମେ ଫଳ ଗୁଡ଼ିକ ଖାଇଥାଉ। ସମଟାଇମ୍ସ ରୁଟ୍ସକୁ ଆମେ ଖାଇଥାଉ, ସମଟାଇମ୍ସ ଷ୍ଟେମ୍ସକୁ ଆମେ ଖାଇଥାଉ, ସମଟାଇମ୍ସ ଫ୍ଲାୱାରକୁ ଆମେ କ'ଣ ଖାଇଥାଉ? ବୋଇତାଳୁ ଫୁଲକୁ ଆମେ ଖାଇଥାଉ। ଆଉ କ'ଣ ଫୁଲ ଖାଇଥାଉ? ସଜନା ଶାଗର ଯେଉଁ ଫୁଲ ସେଇଟାକୁ ବି ଆମେ ଖାଇଥାଉ।
ଗ୍ରାମାଞ୍ଚଳ ମାନଙ୍କର ଦେଖିବ ଯଦି ଲିମ୍ବ ଫୁଲକୁ ମଧ୍ୟ ଖିଆ ହୋଇଥାଏ। ଏଇ ହେଲା କଥା। ହଉ ତାପରେ କ'ଣ ହେଲା, ଏଇଠି କ'ଣ ଗୋଟେ ଚିତ୍ର ଦେଇଛି, ପହେଲି ପେହଲି ପହେଲି wants to know if any of our food comes from sources other than plants and animals। ହଁ, ପ୍ଲାଣ୍ଟସ୍ ଆଉ ଆନିମଲ୍କୁ ଛାଡ଼ି ଦେଇକି ତ ଆମର ୱାଟର୍ଟା ତ ଆଉ ଲୁଣଟା ଏଇଟା ତ ଦୁଇଟା ପ୍ଲାଣ୍ଟ ଆଉ ଆନିମଲ୍କୁ ଛାଡ଼ି ଦେଇକି ହିଁ ଆସୁଛି ବୋଧେ। ହଉ ତ ଏପଟେ ଆଉ କ'ଣ ଲେଖା ହେଇଛି ଟିକେ ଦେଖିଦେବା। ଆଚ୍ଛା, ଏଇଟା ଗୋଟେ ଚିତ୍ର ଦେଇଛି, ଦେଖିପାରୁଥିବ ପିଲାମାନେ। ଏଇଟା ହେଲା ଉପରଟା ହେଲା ଫ୍ଲାୱାର୍, ତାପରେ ହେଲା ଫ୍ରୁଟ୍, ତାପରେ ଏଇଟା ଦେଖ ମଝିରେ ଯେଉଁଟା ଅଛି ଫ୍ରୁଟ୍ ତଳକୁ ଲେଖିଛି ଷ୍ଟେମ୍, ଷ୍ଟେମ୍ ତଳକୁ ଅଛି ଲିଫ୍, ଲିଫ୍ ତଳକୁ ଅଛି ଲେଫ୍ଟ ସାଇଡ଼୍ରେ ନୋଡ଼, ତାପରେ ଆସିଲା ଇଣ୍ଟରନୋଡ଼। ଆଚ୍ଛା, ତାପରେ ଆସିଲା ବୋର୍ଡ଼, ଏଇ ବୋର୍ଡ଼କୁ ଦେଖିକି ଇୟରବୋର୍ଡ଼ଟା ତିଆରି ହେଇଛି। ଆଉ ମାଟି ତଳକୁ ଯଦି ଆମେ ଦେଖିବା, ପ୍ରାଇମେରୀ ରୁଟ୍ ରହିଛି, ତାପରେ ସେକେଣ୍ଡାରୀ ରୁଟ୍ ରହିଛି। ତେବେ ମାଟି ଉପରକୁ ଯେତିକି ସବୁ ରହିଥିଲା ସେଟା ସବୁ ହେଉଛି ସୁଟ୍ ସିଷ୍ଟମ୍, ତଳକୁ ଯୋଗ ମାଟି ତଳକୁ ଯୋଗ ଆସିଥିଲା ସେଟା ହେଲା ରୁଟ୍ ସିଷ୍ଟମ୍। ମାନେ ଏଠି ଦେଇଛି ଯେ ଏଇଟା ଫିଗର ହେଉଛି ଡିଫରେଣ୍ଟ ଏଡିବୁଲ୍ ପାର୍ଟସ୍ ଅଫ୍ ପ୍ଲାଣ୍ଟସ୍, ଫ୍ଲାୱାର୍ ଡ୍ରିପ୍ଡ ଇନ୍ ରାଇସ୍ ପେଷ୍ଟ ଆଣ୍ଡ ଫ୍ରାଇଡ୍ flowers dipped in rice paste and tried. Okay. Some plants have 2 or more edible parts. Yes, seeds of mustard plants gives us oil and leaves are used as a vegetable. Can you think the different parts of a banana plant that are used as food? Yes, ମଞ୍ଜଟା ତ ଖିଆଯାଏ। Think of more example where 2 or more parts of a single plant are used as food. 2 or more parts, ବୋଇତାଳୁରେ ବୋଇତାଳୁଟାକୁ ବି ଖିଆଯାଏ, ବୋଇତାଳୁ ଫୁଲଟାକୁ ବି ଖିଆଯାଏ, ବୋଇତାଳୁ ପତ୍ରଟାକୁ ବି ଖିଆଯାଏ। ଆଚ୍ଛା, ତାପରେ ଏଠି ଆସିଲା ଫୁଡ୍ ଆଇଟମ୍ ୱିଥ୍ ପ୍ଲାଣ୍ଟସ୍ ଆଜ୍ ଦ ମେଜର୍ ସୋର୍ସ। ବ୍ରିଞ୍ଜଲ କରିରେ ଆମର ଇନଗ୍ରେଡ଼ିଏଣ୍ଟ କ'ଣ ମିଶିଲା, ବ୍ରିଞ୍ଜଲ ମିଶିଲା, ଚିଲି ଆଜ୍ ଏ ସ୍ପାଇସ୍, ଆଚ୍ଛା, ଅଏଲ୍ ଫ୍ରମ୍ ଗ୍ରାଉଣ୍ଡନଟ୍, ମୁଷ୍ଟାର୍ଡ଼, ସୋୟାବିନ୍, ଏନି ଅଦର୍ ପ୍ଲାଣ୍ଟ ସବୁ। ତାପରେ ସେ ସବୁ କେଉଁଠୁ ଆସିଛି, ପ୍ଲାଣ୍ଟ ପାର୍ଟ। ହଁ, କେଉଁ ପ୍ଲାଣ୍ଟ ସବୁ, ବ୍ରିଞ୍ଜଲଟା ଗୋଟେ ଫ୍ରୁଟ୍, ଚିଲି ଏଇଟା ବି ଗୋଟେ ଫ୍ରୁଟ୍ରେ ଯିବ, ଅଏଲ୍ ଏଇଟା ସବୁ ସିଡ୍। ଆଚ୍ଛା, ଏଇ ହେଲା କଥା। Do not try to taste unknown plants around you to see if they are edible. Some plants could be poisonous. ନହେଲେ ତ ବିଷାକ୍ତ ପତ୍ର ଖାଇ ଲୋକେ ଆହତ। ଏପଟେ ଆସିଲା ଆମର ଚଣା ରଖାଯାଇଛି, ଚଣା। ଆରେ ବାପରେ। Activity 4. From all the food items you have listed in table 1.3, choose those items whose ingredients are obtained from plants. Which parts of a plant? Identify these and listed the food items and plant parts as shown in the table 1.4. ତାହେଲେ activity 4 ଆସିଲା କ'ଣ ହେଉଛି, take some dry seeds of mung or chana, put a small quantity of seeds in container filled with water and leave this aside for a day. Next day, drain the water completely and leave the seeds in the vessel. Wrap them with a piece of wet cloth and set aside. The following day, do you observe any changes in the seeds? ସିଏ କହୁଛି ଯେ ତୁମେ କିଛି ସ୍ମଲ୍ ଛୋଟ ପରିମାଣର କିଛି ପରିମାଣର ମାନେ ମୁଠେ ନାହିଁ 2-3 ମୁଠା ନିଅ, ମୁଠେ ହେଲେ ଜଲ୍ଦି ସରିଯିବ, 2-3 ମୁଠା କି 4 ମୁଠା ନିଅ ଆମର ଚଣା ନିଅ। ଚଣା ନେଇ ସାରିଲା ପରେ ସେଟାକୁ ତୁମେ କ'ଣ କରିବ ନା ଆମର ଗୋଟେ ପାତ୍ରରେ ପାଣି ଢାଳିବ ଏବଂ ସେଇ ଚଣାକୁ ଧୋଇକି ସେଇ ପାଣିରେ ଢାଳିଦେବ ଆଉ ଡବେଇକି ରଖିଦେବ କମ୍ପ୍ଲିଟଲି ଗୋଟେ ଡେ ପାଇଁ, ମାନେ ଗୋଟେ ଦିନ ଗୋଟେ ରାତି ଛାଡ଼ିଦେବ। ରାତିରେ ଦେଇଥିବ ବୋଲେ ଏକାଥରେ ସକାଳେ ଯାଇକି ଦେଖିବ। ତାପରେ କ'ଣ କରିବ ନା ସେଠୁ ବାହାର କରିଦେଇକି ତାପରେ ର୍ୟାପ୍ କରିଦେବ, ମାନେ ଘୋଡ଼େଇ ଦେବ ୱିଥ୍ ଏ ପିସ୍ ଅଫ୍ ୱେଟ୍ କ୍ଲଥ୍, ଗୋଟେ ଅଦା କପଡ଼ା ଘୋଡ଼େଇ ଦେବ and set aside. The following day, do you observe any changes in the seed? ପ୍ରଥମ କହିଛି ମୁଗ ନିଅ, ତାପରେ ଚଣା ନେଇକି ବି ତୁମେ କରିପାରିବ। ତ ଏ ସ୍ମଲ୍ ହ୍ୱାଇଟ୍ ଷ୍ଟ୍ରକ୍ଚର୍ ମେ ହାଭ୍ ଗ୍ରୋନ୍ ଆଉଟ୍ ଅଫ୍ ଦ ସିଡ୍ସ। ଦେଖିବ ସେଇ ଯେଉଁ ଆମର ସିଡ୍ରୁ ମାନେ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ
ଷ୍ଟ୍ରକ୍ଚର ହ୍ୱାଇଟ୍ ଷ୍ଟ୍ରକ୍ଚରର ଗୋଟେ କ'ଣ ଗୋଟେ ବାହାରିଥିବ ଯେଉଁଟାକି ସ୍ପ୍ରାଉଟେଡ୍ ଯଦି ବାହାରିছে if so the seeds have sprouted. If not, wash the seeds in water, drain the water and leave them aside for another day. ଯଦି ବାହାରି ନାହିଁ ତାହେଲେ ଆଉ ଗୋଟେ ଦିନ ପାଇଁ ରଖିଦେବ। Covered with a wet cloth. The next day see if the seeds have sprouted. After washing these sprouted seeds you can eat them. They can also be boiled and some spice and get a tasty snacks to eat. ତୁମେ ସେଟାକୁ ଡାଇରେକ୍ଟ ବି ଖାଇପାରିବ, ନହେଲେ ତ ସେଥିରେ ଟିକେ ମସଲା ଲଗେଇକି ଗରମ କରିକି ଗୋଟେ ଟେଷ୍ଟି ସ୍ନାକ୍ସ ଭାବରେ ତୁମେ ଖାଇପାରିବ। ତାପରେ କ'ଣ ଥିଲା, ଡୁ ୟୁ ନୋ ହ୍ୱେୟାର ହନି କମ୍ସ ଫ୍ରମ୍? ୟେସ୍, ବଡ଼ ବଡ଼ ଗଛ ନହେଲେ ବିଲ୍ଡିଂ। ଅର୍ ହାଉ ଇଟ୍ ଇଜ୍ ପ୍ରଡ୍ୟୁସ୍ଡ? ହାଭ୍ ୟୁ ସିନ୍ ଏ bee hive where so many bees keep buzzing about? Bees collect nectar from flowers and convert it into the honey and store it in their hive. ମହୁମାଛିମାନେ ସବୁ ମହୁ ସଂଗ୍ରହ କରିଥାନ୍ତି। ଫୁଲମାନଙ୍କ ଠାରୁ ମହୁ ସଂଗ୍ରହ କରିକି ସେମାନେ ଗୋଟେ ଜାଗାରେ ତାଙ୍କର ଯେକୌଣସି ବଡ଼ ବଡ଼ ଗଛ, ଝଙ୍କାଳିଆ ଗଛ ହଉ, ନହେଲେ ତ ବ୍ରିଜ୍ ମାନଙ୍କର ତଳ ସାଇଡ଼୍ରେ, ବଡ଼ ବଡ଼ କୋଠା ଘର ମାନଙ୍କର ଉଚ୍ଚ ଜାଗାରେ ମଧ୍ୟ ଦେଖାଯାଇଥାଏ। ମହୁମାଛିମାନେ ତାଙ୍କର ବସା ବାନ୍ଧି ସେଠାରେ ରହିଥାନ୍ତି ଏବଂ ସେମାନେ ଫୁଲ ଏବଂ ବିଭିନ୍ନ ଫୁଲ ଜାତୀୟ ମାନେ ବଗିଚାରୁ ସେମାନେ ଫୁଲଠାରୁ ରସ ସବୁ ସଂଗ୍ରହ କରିକି ଷ୍ଟୋର୍ କରିକି ରଖିଥାନ୍ତି ସେମାନେ ଯେଉଁଠି ରହିଥାନ୍ତି। ଆଚ୍ଛା, flowers and their nectar may be available only for a part of the year, so bees store this nectar for their use all through the year. ଆମର ସେ ଯେଉଁ ଫୁଲର ଯେଉଁ ନେକ୍ଟରଟା କେବଳ ସିଜିନ୍ ଅନୁଯାୟୀ ହିଁ ଫୁଲ ଫୁଟିଥାଏ ଗଛମାନଙ୍କରେ, ତେଣୁ ସେଇ ଯେଉଁ ନେକ୍ଟରଟା ସେମାନେ କେବଳ ଗୋଟେ ସିଜିନ୍ରେ ହିଁ ସେ ଫୁଲଠାରୁ ନେଇଥାନ୍ତି, କିନ୍ତୁ ସେଟାକୁ ଷ୍ଟୋର୍ କରିକି ରଖିଥାନ୍ତି ସୋ ଦ୍ୟାଟ୍ ସେମାନେ ବର୍ଷ ସାରା ତାଙ୍କର ଯେଉଁ ଖାଦ୍ୟ ଭାବରେ ସେଟାକୁ ୟୁଜ୍ କରିପାରିବେ ବୋଲିକି। Bees store this nectar for their use all through the year. When we find such a beehive, we collect the food stored by the bees as a honey. ଆମେ ଯେତେବେଳେ ସେଇଭଳିଆ ମହୁମାଛି ବସା ସବୁ ଦେଖୁ ସେଠାରୁ ଆମେ ମହୁ ସଂଗ୍ରହ କରିଥାଉ। ଆଚ୍ଛା, what do animals eat? Do you have cattle or pet that you take care of? Yes, we have a cat and a cow, a dog, a cat, buffalo or a goat. ଆଚ୍ଛା, ଏଇଟା ଦେଖ ଗୋଟେ ଗଣୁଛି ମୂଷା। Squirrel eating nuts, ଚିନାବାଦାମ ଖାଉଛି। You will then surely be aware of the food the animal eats. What about other animals? Have you ever observed that a squirrel, pigeon, lizard or a small insect may be eating as their food? Activity 6. Several animals are listed in the table 1.5. For some of them the type of food they eat. ହଁ, ଏଇଠି ସବୁ କିଛି ଆନିମଲ୍ ରହିବ ଏବଂ ସାଇଡ଼୍ରେ ତାମାନେ କ'ଣ କ'ଣ ଖାଆନ୍ତି। ବୁଫାଲୋ ଗ୍ରାସ୍ ଖାଏ, ଅଏଲ୍ କେକ୍ ଖାଏ, ହାଏ ଖାଏ, ଗ୍ରେନ୍ସ ଖାଏ। ହାଏ ମାନେ କ'ଣ କେଜାଣି। କ୍ୟାଟ୍ କ'ଣ ଖାଏ? ସ୍ମଲ୍ ଆନିମଲ୍ସ ଖାଇଥାଏ, ବାର୍ଡ଼ସ୍ମାନଙ୍କୁ ଖାଇଥାଏ, ମିଲ୍କ ଖାଇଥାଏ, ଇନସେକ୍ଟମାନଙ୍କୁ ମଧ୍ୟ ଖାଇଥାଏ। ର୍ୟାଟ୍ ଆମର ରାଇସ୍ ଖାଇଥାଏ, ମାନେ ଧାନ ଖାଇଥାଏ। ଏବଂ ଲାୟନ୍ ଆମର ମାଂସ ଖାଏ, ଟାଇଗର୍ ମଧ୍ୟ ମାଂସ ଖାଇଥାଏ। ଟାଇଗର୍ଟା ବେଳେବେଳେ ଗୋଟେ ପ୍ରକାର ଟାଇମ୍ ଆସିଲେ ସେମାନେ ଗ୍ରାସ୍ ଗୋଟେ ବି ଖାଇଥାନ୍ତି। ସ୍ପାଇଡ଼ର୍ ତ ପୋକ ଜୋକ ଖାଇଥାଏ। ହାଉସ୍ ଲିଜାର୍ଡ଼ ସ୍ପାଇଡ଼ର୍କୁ ଖାଇଥାଏ। କାଉ ଆମର ପାଣି ପିଇଥାଏ, ତୋରାଣି ଖାଇଥାଏ ଯେଉଁଟା ବଳକା ଖାଦ୍ୟ, ଏବଂ ରାଇସ୍ ଖାଇଥାଏ ଏବଂ ଗ୍ରାସ୍ ଖାଇଥାଏ ଏବଂ ଗ୍ରେନ୍ ସବୁ ଖାଇଥାଏ। ହ୍ୟୁମାନ୍ ବିଙ୍ଗ ସବୁ ଖାଇଥାନ୍ତି। ମିଲ୍କ, ଡିଫରେଣ୍ଟ ଟାଇପ୍ସ ଅଫ୍ ଭେଜିଟେବୁଲ୍ ଫୁଡ଼୍, ମିଟ୍, ସବୁ ପ୍ରକାର ଖାଦ୍ୟ ଖାଇଥାନ୍ତି। ବଟରଫ୍ଲାଏ କେବଳ ନେକ୍ଟର ଖାଆନ୍ତି ଫ୍ଲାୱାର ମାନଙ୍କ ଠାରୁ। କ୍ରାଉ ମଇଳା ଫଇଳା ସବୁ ଖାଇଥାନ୍ତି, ମାଂସ ଖାଇଥାନ୍ତି, ଏଇସବୁ ହେଲା କଥା। ଏବଂ ସ୍ମଲ୍ ଇନସେକ୍ଟ ମାନଙ୍କୁ ମଧ୍ୟ ଖାଇଥାନ୍ତି, ଧାନ ଫାନ ମଧ୍ୟ ଖାଇ ଦେଇଥାନ୍ତି ବେଳେବେଳେ ବୋଧେ। ଏଇ ହେଲା କଥା। ତାପରେ ଏଠି ଆସିଲା ଆମର କ'ଣ ଅଛି ଯେ ଆଚ୍ଛା, the type of food they eat is also given. Fill in the blanks in their table. Activity 7. Have you look again
at table 1.5 and group the animals entered here as follows. Place animals which eat only plants or plant products in group 1. These are called herbivorous. There are some animals which eat other animals. Place these in the group 2. These animals are called carnivorous. Do you find some animals which eat both plants and animals? Yes. Place them in the group of 3. These are called omnivorous. ଏବଂ ପ୍ରିପେୟାର କର ଟେବୁଲଟାକୁ। ତାହେଲେ ଆମେ ଏଠୁ କ'ଣ ଜାଣିଲେ 3 ପ୍ରକାର ଆମର ସବୁ ପ୍ରାଣୀ ରହିଛନ୍ତି। ହର୍ବିଭରସ୍, କାର୍ନିଭରସ୍, ଅମ୍ନିଭରସ୍। ହର୍ବିଭରସ୍ ଯେଉଁମାନେ କେବଳ ପ୍ଲାଣ୍ଟକୁ ଏବଂ ପ୍ଲାଣ୍ଟ ପ୍ରଡ଼କ୍ଟକୁ ଖାଇଥାନ୍ତି। କାର୍ନିଭରସ୍ କେବଳ ଆନିମଲ୍ ମାନଙ୍କୁ ଯେଉଁମାନେ ଖାଇଥାନ୍ତି ସେମାନଙ୍କୁ ହେଲା କାର୍ନିଭରସ୍ କାଟେଗୋରୀରେ ଯିବେ। ଅମ୍ନିଭରସ୍ରେ ବୋଥ୍ ଯେଉଁମାନେ ପ୍ଲାଣ୍ଟ ପ୍ରଡ଼କ୍ଟ ବି ଖାଉଛନ୍ତି, ପ୍ଲାଣ୍ଟ ବି ଖାଉଛନ୍ତି ଏବଂ ଆନିମଲ୍ ଖାଉଛନ୍ତି ଏବଂ ଆନିମଲ୍ ପ୍ରଡ଼କ୍ଟ ଖାଉଛନ୍ତି, ସେମାନେ ଅମ୍ନିଭରସ୍ କାଟେଗୋରୀରେ ଯିବେ। ଆଚ୍ଛା, ପହିଲି ୱାଣ୍ଟସ୍ ଟୁ नो where you would place human beings while filling table 1.6। ଆଚ୍ଛା, ତାହେଲେ ଆମେ କହିଦେବା ହ୍ୟୁମାନ୍ ବିଙ୍ଗସ୍ ଆମର ଅମ୍ନିଭରସ୍ କାଟେଗୋରୀରେ ଯିବେ। We know that there are many among us who do not get sufficient food. We need to find a way by which more food can be produced in the country. That will not be enough. We need to find a way to ensure that this food is made easily available to each one of us। अच्छा, हाँ, तापर आसला कौन कीवर्ड्स सब आसी इंग्रेडिएंट, एडिबल, नेक्टर, स्प्राउटेड सीड्स, हर्बिभरस, कार्निभरस, omnivorous। अच्छा, ये आसला हमर समरी। There is a lot of variation in the food eaten in different regions of India। अच्छा, the main source of our food are from plants and animals। The main sources of food are plants and animals। ଆମର ଦୁଇଟା ହେଉଛି ମେନ୍ ସୋର୍ସ ଯେଉଁଠୁ ଆମେ ଖାଦ୍ୟ ପାଇଥାଉ, ଗୋଟେ ହେଲା ପ୍ଲାଣ୍ଟ ଆଉ ଗୋଟେ ହେଲା ଆନିମଲ୍। ଆନିମଲ୍ସ ହୁଇଚ୍ ଇଟ୍ ଓନ୍ଲି ପ୍ଲାଣ୍ଟସ୍ ଆର୍ କଲ୍ଡ ହର୍ବିଭରସ୍ ଏବଂ ଆନିମଲ୍ସ ହୁଇଚ୍ ଇଟ୍ ଓନ୍ଲି ଆନିମଲ୍ସ ଆର୍ କଲ୍ଡ କାର୍ନିଭରସ୍ ଏବଂ animals which eat both plants as well as other animals are called omnivorous। अच्छा, तापर एक्सरसाइज सब पिला माने करिवो। नेक्स्ट हला कंपोनेंट ऑफ फूड।